ଗଲା ଥର ଯେହେତୁ କୋଭିଡ୍ ପାଇଁ ଆମେ 70% କୋର୍ସରେ ଆମେ କରିଥିଲେ ଆମେ ବୋର୍ଡ଼ ତ ଆପଣ ଜାଣିଛନ୍ତି କାଢ଼ି ସାରିଛନ୍ତି ଆମେ ଯେଉଁପରି ଭାବରେ 22-23 ପାଇଁ ଯେଉଁପରି ରହିବ ଆମର କୋର୍ସ ପ୍ୟାଟର୍ନ ଅଲରେଡ଼ି ନୋଟିଫିକେସନ୍ ବୋର୍ଡ଼ରୁ ମଧ୍ୟ ବାହାରି ଯାଇଛି ଆକର୍ଡ଼ିଂଲି ସେ ଅନୁସାରେ 100 ମାର୍କ ଉପରେ ହେବ ବାକି ଯାହା ଯାହା ଥିଲା ଆମର ସବ୍ମିସିଭ୍ 1 ସବ୍ମିସିଭ୍ 2 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଦ୍ୟାଟ୍ ୱିଲ୍ କଣ୍ଟିନ୍ୟୁ ଆପଣ ଦେଖନ୍ତୁ ପ୍ରେଜେଣ୍ଟ ସିଚୁଏସନ୍ ଯାହା ଯାହା ଆସୁଛି ଆମେ ବିଶେଷ ଭାବରେ କୋଭିଡ଼ର ପାଣ୍ଡାମିକ୍ ସିଚୁଏସନ୍ ଆମେ ଯେଉଁଟାକୁ ଦେଖିଲେ ଆଜିର ଦିନରେ ମଧ୍ୟ ଫୋର୍ଥ ଫେଜ୍ କୋଭିଡ଼ କଥାଟା ଆସୁଛି ତେଣୁ ଏ ସମ୍ପର୍କରେ ପିଲାମାନେ ମାନସିକ ଭାବେ ଆଗରୁ ପ୍ରସ୍ତୁତ ହୁଅନ୍ତୁ ସେଥିପାଇଁ ତାଙ୍କର ଘଟଣା କିଛି ସେ ସମ୍ପର୍କରେ ଜ୍ଞାନ ରହୁ।